ଦେଖନ୍ତୁ ସାଙ୍ଗମାନେ, ଆଜି ମୋର ଡ୍ୟୁଟି ନଥିଲା ବୋଲି ମୁଁ ଆଜି କଲୁଆ ସହ ବୁଲିବାକୁ ଯାଉଛି। କଲୁଆର ମୋର ବୁଲିବାକୁ ଗଲୁ ବହୁତ ମଜାମସ୍ତିରେ। ତ କଲୁଆର ମୋର ବହୁତ ଆମର କଥାବାର୍ତ୍ତା ହେଲୁ। ଏମିତି ଏନ୍ଜୟ କରି କରି ଗଲୁ, ଯାଇକି ପହଞ୍ଚିଯିବୁ ଏବେ। ହଁ, ପହଞ୍ଚିଗଲୁ ଏବେ। ପହଞ୍ଚି କଲୁ, ଆମର କ୍ଷୀର କେନ୍ ଗୁଡ଼ା ଖୋଲିଲା। ତାପରେ ସେ ଶୀତଳକରଣ କେନ୍ଦ୍ର ପାଖରେ ପହଞ୍ଚିଲୁ। ସେଠି କ୍ଷୀର ମାପିଲା, ଦେଖିଲା କି ପାଣି ଦିଆହେଇଛି କି ନାହିଁ। ପାଣି ତ କ୍ଷୀର ଦିଆଯାଉନାହିଁ, ତ ସବୁ ଠିକ୍ଠାକ୍ ଥିଲା। ତ ତାପରେ ସେ ମାଲିକ ତାକୁ କହିଲା ଯେ କ୍ଷୀର ଠିକ୍ଠାକ୍ ଅଛି, ଇଏ ସିଏ। ଆଉ କଲୁଆ ସେ କଥା ସବୁ କିଛି ଶୁଣିବାର ନାହିଁ। କଲୁଆ ତାର ଆମର ଫ୍ରି ଫାୟାର୍ ଖେଳିବା ତାର ଠିକ୍। ସିଏ ମାଲିକ ରାଗି କେମିତି ହେଉଛି ଦେଖ, ଆଉ କଲୁଆ କେମିତି ହେଉଛି ଦେଖନ୍ତୁ। କଲୁଆକୁ ଟିକେ ଦେଖନ୍ତୁ, ସେ କେମିତି ହେଉଛି। ସେ ମାଲିକ କହୁଛି କି ଗାଡ଼ି ପଲଟିଯିବ, ଇଏ ଖେଳୁ ଖେଳୁ ତୁ କ'ଣ ଗାଡ଼ି ଚଲାଉଛୁ, ମୁଁ ଶୁଣିଛି। ଆଉ ସେ ଭାଇ କହୁଛନ୍ତି, ସେ ଏମିତି କହିଲେ କି ତାର ସେ ସବୁବେଳେ ଆଖି ଠିକ୍ ସେ ଚଲେଇଲା ବେଳେ ଆଉ ଲକ୍ଷ୍ୟ କରିବୁ, ଆଖି ପୁରେଇ ଦେଉଛୁ କ'ଣ ମୋବାଇଲରେ, ଏମିତି କହିଲା କି। ତାପରେ ଆମର କାମ ସରିଗଲା ଏଠି, ତ ପଳେଇଲୁ ଆମେ। ଖରା ବହୁତ ଜୋର ହେଉଥିଲା। ତ କଲୁଆ କହିଲେ କି ଚାଲ ରହିଥା, ଗୀତଟା ଲଗେଇଦେ, ଗୀତଟା ବଜୁ, ଆମେ ଏନ୍ଜୟ କରି କରି ଯିବା। ତାପରେ ଗୀତଟା ବ୍ଲୁଟୁଥ୍ ଲଗେଇଲା ଅନ୍ କରିକି, ଗାଡ଼ିରେ ଗୀତ ବଜିଲା, ତ ଆମେ ଗଲୁ ଯାଇ। ତାର ଖରା ବହୁତ ଜୋରେ ହେଉଥିଲା ଆଜି। କଲୁଆ କହିଲା, ମୁଁ ଥଣ୍ଡା ଦେବି, ଚାଲ ଥଣ୍ଡା ପିଇବା। କଲୁଆର ଆମର ଥଣ୍ଡା ଫଣ୍ଡା ପିଇଲୁ, ପିଇକି ବୁଲିବାଲି।